ଆଚ୍ଛା, ଯଦି କଟକ ଯାଆନ୍ତି ସେଠି ଆପଣମାନଙ୍କୁ କେମିତି ବ୍ୟବହାର କରନ୍ତି? ବ୍ୟବହାର ଆଜ୍ଞା ଭାରି ଖରାପ। ଗୋଟେ ଛନ୍ଦା ମ୍ୟାଡ଼ାମ ଅଛନ୍ତି ଆଉ ନିଶିକାନ୍ତ ଜେନା ବୋଲି ଜଣେ ଅଛନ୍ତି, ଗଲା ମାନେ ପୁରା ଦୁର୍ବ୍ୟବହାର, ନାଲି ଆଖି ଦେଖେଇବେ। ମାଲିକ ଠିଲେ ଯାହା ଯେମିତି କଥା ହେବେ, ସିଏ ବି କେତେବେଳେ ଗରମ ହେବେ, ଏତେ କ'ଣ ବାରମ୍ବାର ଆସୁଛ? ତାପରେ ଫୋନ, ଆମେ ଫୋନ କଲେ କହିବେ ଆଜି ଆସ, କାଲି ଆସ, 8 ତାରିଖ, 30 ତାରିଖ, ଯେ ସମସ୍ତଙ୍କୁ ବ୍ୟବହାର କରନ୍ତି। ଆଜ୍ଞା, ମାଲିକ ଟୋଟାଲ 10:30 ତାଙ୍କ ଭିତରେ ଡିସ୍କସନ ହେଇଥିବ, ମାଲିକ 10:30 ଆସିବେ, ସଠିକ ପଳେଇବେ। ଆମେ ଗଲାବେଳକୁ ମାଲିକ କେତେବେଳେ ନଥାନ୍ତି, ମାଲିକ ଫୋନ କଲାବେଳେ ତମେ କାଇଁ ବାରମ୍ବାର ଆମେ ମୋତେ କାଇଁ ଡିଷ୍ଟର୍ବ କରୁଛ? ତମର ସମସ୍ତଙ୍କୁ